ପ୍ରେଗନେନ୍ସି ପରେ ଯେତେବେଳେ ବେବି ଜନ୍ମ ହେଇସାରେ, ତ ତା'ର ନାଭିକୁ, ମାଆର ଯେଉଁ ନାଭି, ଯେଉଁ ଅମ୍ବିଲିକାଲ୍ କର୍ଡ଼ ଗୋଟେ ଥାଏ, ଯେଉଁଟାକି ନାଭିଟା ଆମର ବେବି ସହିତ ଯେଉଁ ସଂଯୋଗ ହୋଇଥାଏ, ତା ଦ୍ୱାରା ଯେଉଁ ରକ୍ତ ଯିବା ଆସିବା ବେବିଙ୍କୁ ହେଇଥାଏ, ତା ଦ୍ୱାରା ବେବି ବଢ଼ିଥାଏ। ତ ସେଇ କର୍ଡ଼ଟା ଡକ୍ଟରମାନେ କାଟି ଦିଅନ୍ତି, ଅଳ୍ପ ଟିକେ ଛାଡ଼ିକି କାଟି ଦେଇଥାନ୍ତି ଓ ତାହିଁରେ କ୍ଲିପ୍ ଗୋଟେ ଲଗେଇ ଦେଇଥାନ୍ତି। ତ ଅମ୍ବିଲିକାଲ୍ କର୍ଡ଼କୁ ଜନ୍ମ ହେଲା ପରେ ଆମେମାନେ କ'ଣ କେମିତି କେୟାର? ତ ଡକ୍ଟରମାନେ କୁହନ୍ତି ଯେ ଜନ୍ମ ହେଲା ପରେ ଛୁଆର ନାଭି ସିଏ ଅଟୋମେଟିକ୍ ବାହାରିଥାଏ, ଯେଉଁଟାକି ଆପଣମାନେ ବିଲକୁଲ ବି ତାକୁ ଝିକା ଝିକି କିମ୍ବା ହଁ ବାହାରିଯିବ କହିକି ଝିକିବା ଦରକାର ହିଁ ନାହିଁ। ଝିକିବା ଦ୍ୱାରା ବ୍ଲଡ଼୍ ବାହାରେ, ତ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ସେ ଅଟୋମେଟିକ୍ ବାହାରେ। 7ରୁ 15 ଡେଜ୍ ଭିତରେ ବାହାରିଯିବ। ତାପରେ ଯଦି ନ ବାହାରୁଛି, ତ ଆପଣମାନେ ଡକ୍ଟରକୁ କନସଲ୍ଟ କରିପାରିବେ। ତ ନାଭି ଝଡ଼ିଲା ପରେ ଡକ୍ଟରମାନେ ଗୋଟେ ଅଏଣ୍ଟମେଣ୍ଟ ଦେଇଥାନ୍ତି, ଗୋଟେ ପାଉଡ଼ର କିମ୍ବା ଗୋଟେ କ୍ରିମ୍ ଗୋଟେ, ଯେଉଁଟାକି ବେବିର ନାଭିକି ଜଲ୍ଦି ଶୁଖେଇ ଦେଇଥାଏ ଭିତର ପଟୁ। ତ ନାଭିକୁ ଆମେମାନେ ପାଣିରେ ପୋଛାପୋଛି କିମ୍ବା ତାହିଁରେ କିଛି ସିଏ ଯଦି ଏକ ବି କରିଦେଉଛି, ସାଙ୍ଗେ ସାଙ୍ଗେ ପୋଛିବାକୁ ପଡ଼ିବ। ସେଇଟା ଯେତେ ଶୁଖିଲାରେ ରହିବ, ଜଲ୍ଦି ଜଲ୍ଦି ସେ ବାହାରିଯିବ। ତ ଅମ୍ବିଲିକାଲ୍ ହାର୍ନିଆ, ଯେଉଁଟାକି ମୋ ବେବି ସହିତ ପର୍ସନାଲି ହେଇଥିଲା ଆଉ ଡକ୍ଟରଙ୍କ ପାଖରେ ମୁଁ କନସଲ୍ଟ ବି କରିଥିଲି, ତ ଡକ୍ଟର ମୋତେ ସଜେଷ୍ଟ କରିଥିଲେ ଯେ ଅମ୍ବିଲିକାଲ୍ ହାର୍ନିଆ ହେଉଛି ବେବି ଯେତେବେଳେ ଲାଟ୍ରିନ୍ ପ୍ରେସରାଇଜ୍ କରିକି କରେ ଲାଟ୍ରିନ୍, ଯେଉଁଟାକି ସେ ହାର୍ନିଆଟା ହେଇଥାଏ ଆଉ ବେବିର ନାଭିଟା ବାହାରି ଯାଇଥାଏ ଆଗକୁ। ତ ସିଏ ଅଟୋମେଟିକ୍ ଭିତରେ ପଶିଯିବ, ତ ତାହିଁରେ କିଛି ଟେନସନ୍ ହିଁ ନେବାର ନାହିଁ। କେତେ ପିଲାମାନଙ୍କର ବର୍ଷରେ ପଶେ, କେତେ ପିଲାମାନଙ୍କ 2 ବର୍ଷରେ। କିନ୍ତୁ ଯଦି ନ ଯାଉଛି, ତ ଏଇଟା ଅପରେସନ୍ ମଧ୍ୟ କରିବାକୁ ପଡ଼େ। ତ ତାପରେ ଯାଇକି ଟେନସନ୍ ଏଇଟା। ଯଦି ନାଭିର କଲର୍ ଚେଞ୍ଜ ହେଉଛି, ନୀଳ କିମ୍ବା କଳା କିମ୍ବା ଅନ୍ୟ କିଛି ବି କଲର୍ ହେଉଛି, ଆଉ ନାଭି ଦ୍ୱାରା ପିଲାକୁ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଶୀଘ୍ର ହିଁ ଡକ୍ଟରଙ୍କ ପାଖରେ କନସଲ୍ଟ କରନ୍ତୁ। କିନ୍ତୁ ଅମ୍ବିଲିକାଲ୍ ହାର୍ନିଆ, ଯେଉଁଟାକି ଛୁଆମାନଙ୍କର ଅଟୋମେଟିକ୍ ହିଁ ଭଲ ହୋଇଯାଇଥାଏ, ଯେଉଁଟାକି ଡକ୍ଟରମାନେ କହିଥାନ୍ତି ଯେ ଛୁଆମାନେ 6 ମାସରେ ଯେତେବେଳେ ପେଟେଇଥାନ୍ତି କିମ୍ବା ବସିଥାନ୍ତି, ଠିଆ ହେଇଥାନ୍ତି, ଏଇ ସମୟରେ ହିଁ ଅମ୍ବିଲିକାଲ୍ ହାର୍ନିଆ ଅଟୋମେଟିକ୍ ହିଁ ଭଲ ହୋଇଯାଇଥାଏ, ଯେଉଁଟାକି ମୋ ବେବି ସହିତ ନିଜେ ହେଇଛି। ପର୍ସନାଲି ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ସେ ଯେତେବେଳେ ପେଟେଇଥିଲା, ତ ତା'ର ଅଟୋମେଟିକ୍ ଭିତରକୁ ପଶିଯାଇଥିଲା ନାଭିଟା। ତ ଡକ୍ଟରଙ୍କ କହିବା ହିସାବରେ ଛୁଆଙ୍କର ପ୍ରାୟ 70-80% ଛୁଆମାନଙ୍କର ଅଟୋମେଟିକ୍ ହିଁ ପଶିଯାଏ। ତାହିଁରେ ଯେଉଁ କଏନ୍ ଗୁଡ଼ାକ ଗରମ କରିକି ଲଗାନ୍ତି କିମ୍ବା କିଛି ପ୍ରୋବ୍ଲେମ୍ କରନ୍ତି, ତ ସେ ଆହୁରି ପ୍ରୋବ୍ଲେମ୍ ହେଇଥାଏ। ଲାଷ୍ଟଲି ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ଯଦି ଏଇ ପ୍ରୋବ୍ଲେମ୍ ଛୁଆମାନଙ୍କର ଦେଖିବାକୁ ମିଳୁଛି, ତ ଆପଣମାନେ ଡକ୍ଟରକୁ କନସଲ୍ଟ କରନ୍ତୁ ଆଉ ଡକ୍ଟରଙ୍କ କହିବା ହିସାବରେ କିଛି ବି ନିଜ ଛୁଆ ଉପରେ ପ୍ରୟୋଗ କରନ୍ତୁ।